ହ୍ୟାଲୋ ସାଙ୍ଗମାନେ, ଆମର ଯାଇଥିଲେ ଏଇନାକେ ମାଲ୍ ପାଇଁ ଆସିକିରି, ମାନେ ଏଇ ଯେଉଁ ଖରାଟା ହେଉଛି, କେତେ ଜୋରରେ ଗରମ ହେଉଛି, ଦେହ ପୁରା କ'ଣ ହେଇଗଲାଣି। ଏବେ ମୁଁ କ'ଣ କଲି ନା, ମୋତେ ପଚାରୁଛନ୍ତି କ'ଣ ରାନ୍ଧିଛୁ? ମୁଁ କହିଲି ପଖାଳ ଭାତ ସହିତ ଭେଣ୍ଡି ଆଳୁ ଭଜା ହେଇଛି। ନା, ତୁ ଆଗେ ମୋତେ ବାଢ଼ିକି ଦେଲୁ, ମୁଁ ଆଗେ ଖାଏ, ଭୋକ ମୋତେ ପ୍ରବଳ ହେଲାଣି। ତାପରେ ଖରା ପାଇଁ, ଖରାଦିନ ପାଇଁ ପଖାଳ ଭାତ ହିଁ ଉପଯୋଗ୍ୟ, ଦେହ ପାଇଁ ସବୁଠୁ ଭଲ। ଖରାରେ ପଳେଇ ଆସିବ, ପଖାଳ ମୁଠା ଖାଇଦେଲେ କେତେ ଯେ ଶାନ୍ତି ମିଳେ ତା ନ କହିବା ଭଲ। ସେ ହେଇ ଏବେ ସେଇ ବସିକି ଖାଉଛନ୍ତି ପଖାଳ, ପଖାଳ ସହିତ ଭେଣ୍ଡି ଆଳୁ ଭଜା, କାକୁଡ଼ି। ଖାଇଲେ ଯାଇକି ତାଙ୍କ ମନଟା ଶାନ୍ତି ଲାଗିବ। ତାପରେ ପେଟରେ ଭୋକ ଥିଲେ କିଛି ବି ଭଲ ଲାଗେ ନା। ଯଦି ପେଟଟା ଶାନ୍ତି ଥିବ ନା, ସବୁ କିଛି ଭଲ ଲାଗିବ। ଖରାରେ ଆସିକି ପଖାଳ ମୁଠା ଖାଇଦେଇକି ଏଇନା ପୁରା ଶାନ୍ତିରେ ଶୋଇବେ, ସେ କେତେ ଦେହକୁ ଶାନ୍ତି ଲାଗିବ। ସେଇଆକୁ ବସିଛନ୍ତି ଖାଇ। ଭୋକ ତ ପ୍ରବଳ ହେଲାଣି। ଯାହା ହେଉନା କାହିଁକି, ପଖାଳ ସହିତ ଯାହା ବି ଲଗେଇ ଖିଆ ହେଲେ ସେ ଚଳିବ। ଭଜା ପଖାଳ ଭାତ ଭଲ ଲାଗୁଛି। ପୁରା ଶାନ୍ତି ନା କ'ଣ? ପୁରା ଶାନ୍ତି। ଦେଖୁଛନ୍ତି ତ, ଏମିତି ଯିଏ ବି ନା ଯିଏ ବି ହେଉନା କାହିଁକି, ଯଦି ଖରାରେ କେଉଁଠୁ ଆସିଲେ, ତାହେଲେ ତାଙ୍କର ସବୁବେଳେ ପାଇଁ ଦରକାର ହୁଏ ପଖାଳ ଭାତ, ନହେଲେ ଲେମ୍ବୁ ସରବତ ହଉ, ନହେଲେ ଦହି ପାଣି ହଉ, ସେଥିରେ ବହୁତ ଶାନ୍ତି ମିଳେ। ଖରାଦିନ ନା, ସେଥିପାଇଁ କି ସମସ୍ତେ ଏଇ ଜିନିଷଟାକୁ ହିଁ ପସନ୍ଦ କରନ୍ତି। ପ୍ରବଳ ଖରା ହେଲାଣି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।